ସ୍କୁଲର ଅନ୍ସମାର୍ ସତ ଉଦ୍ଘାଟନ ପରେ ବି ଚାଲିଛି ସ୍କୁଲ କାମ। ମାତ୍ର 15% କାମ କରି ପୁରା ଟଙ୍କା ନେଇ ଠିକାଦାର ଛୁ ବିନା ଟେଣ୍ଡରରେ କାମ ଚାଲିଥିବା ଅଭିଯୋଗ। ଇଏ ହେଉଛି ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲର ସତ, ଯିଏକି ପିଲାଙ୍କୁ ସ୍ମାର୍ଟ କରିବ। ଆଉ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ 5T ର ପ୍ରୟୋଗଶାଳାରୁ ବାହାରିବେ ସ୍ମାର୍ଟ ପିଲା। ସ୍କୁଲ ଉଦ୍ଘାଟନ ତ ହୋଇଗଲା, ତାପରେ ଏଠାରେ ଚାଲିଛି କିନ୍ତୁ କାମ। ଇଏ ହେଉଛି ପୁରୀ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତର ପଢିଆରୀ ନୋଡାଲ ବିଦ୍ୟାପୀଠ। ଗତ ନଭେମ୍ବର 20 ତାରିଖରେ ଉଦ୍ଘାଟନ ହୋଇଥିଲା, ଏବେ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। କେଉଁଠି ପ୍ଲାଷ୍ଟର ଛଡ଼ାଯାଇ ମରାମତି ହେଉଛି, ଆଉ କେଉଁଠି ଲାଗୁଛି ଝରକା ଓ କବାଟ। ଏ ଦୃଶ୍ୟ ଦେଖିଲେ କେଉଁଠି ବି ସ୍କୁଲ ସ୍ମାର୍ଟ ଥିଲା ଭଳି ଲାଗୁନାହିଁ। ଏଠି ବି ସାର୍ଙ୍କର ବି କିଛି ଅବଗତି ରହୁଛି, କାହିଁକିନା ସାର୍ଙ୍କୁ ଆମେ ଏଠି ସେ ଦାଦା ଯେମିତି କହିଲେ ମାସେ ହେଲା ବଦଳି ହେଇକିରି ଆଇଛନ୍ତି, ଏଠି ଆସିବାର ବି ଗୋଟେ କାରଣ ଅଛି। ଏ କାମ ଯେତେବେଳେ ସାର୍ ଯେତେବେଳେ ଆଇଛନ୍ତି ଭଲ କାମ କରି ଦେଖାଇବା କଥା, ଆମକୁ ଉତ୍ତର ଦେଉଛନ୍ତି ଯେ କାହିଁକି କ'ଣ ପାଇଁ ପିଲାକୁ ପୁରେଇବାକୁ ଦେଉନାହାନ୍ତି, ଦେଖାଇବାକୁ ଦେଉନାହାନ୍ତି। ହଁ, କାମ ଏଇଭଳିଆ ଚାଲିଛି, ରିପ୍ୟାରିଂ ବି ଠିକ୍ ସାର୍ ଚାଲିନି। ଏକଥା ବି ସାର୍ଙ୍କୁ ଆସି ପଚାରିଲୁ, ପଚାରିଲା ପରେ ଯେତେବେଳେ ସେ ଆମକୁ କହିଲେ ବିଡ଼ିଓ କହିଛନ୍ତି କରିବା ପାଇଁ, ମୁଁ ସେଠୁ କହିଲୁ ଆମେ ତାହେଲେ ବିଡ଼ିଓଙ୍କୁ ଡାକନ୍ତୁ, ଏ ଯେଉଁ ପ୍ଲାଷ୍ଟର ଗୁଡ଼ା ଛଡ଼େଇକିରି କାମ କରନ୍ତୁ ଯେଉଁଗୁଡ଼ା ନଷ୍ଟ ହେଇଛି। ତାପରେ ଏବେ କହିବା ଦ୍ୱାରା କିଛି ପ୍ଲାଷ୍ଟର ଛଡ଼ିଆ ହେଇଛି, ଆଉ କିଛି ବି ପ୍ଲାଷ୍ଟର ସାଙ୍ଗେ ସାଙ୍ଗେ କରା ହେଇକି ସାଙ୍ଗେ ସାଙ୍ଗେ ବି କଲର୍ ହେଇଯାଉଛି, ପାଣି ତରବରେ ନିଶ୍ଚିତ ଖରାପ ହେବ। ତେଣୁ ଆମେ କହିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କାମଟା ଏତେ ତରବର ନକରି କାମଟା ଠିକ୍ ରୂପରେ କାମ ହେଲେ ବହୁତ ଭଲ ହୁଅନ୍ତା। ପୁରୀ ଜିଲ୍ଲାରେ 48 ରୂପାନ୍ତରିତ ସ୍କୁଲର ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ମଧ୍ୟରେ ସବୁଠୁ ଆଗରେ ଥିଲା ଏହି ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ସ୍କୁଲ ଭାବେ ଉଦ୍ଘାଟନ ପରେ 45 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଚାଲିଛି କାମ। ଉଦ୍ଘାଟନ 5 ଦିନ ପରେ ସ୍କୁଲର ସ୍ଥିତି ଦେଖିଲେ ଆଖିକୁ ବିଶ୍ୱାସ କରିହେଉନି। ବାହାରୁ ଦେଖିଲେ ଏଠାରେ ଗୋଟିଏ ସ୍କୁଲ ଥିଲା ଭଳି ମଧ୍ୟ ଲାଗୁନାହିଁ। ଆଶ୍ଚର୍ଯ୍ୟର କଥା, ସ୍କୁଲ କାମ କିଏ କରୁଛନ୍ତି ଜାଣିନାହାନ୍ତି ପ୍ରଧାନ ଶିକ୍ଷକ, ଓଲଟା କହୁଛନ୍ତି ଅଧାରୁ ଅଧିକ କାମ ସରିଲାଣି। ସେପଟେ ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ, ବିଡିଓଙ୍କ ସହ ମିଶି ପ୍ରଧାନ ଶିକ୍ଷକ କରିଛନ୍ତି ଲୁଟ୍। ସ୍କୁଲର କାମ ବହୁତ ସରିଯାଇଛି, ଅଲରେଡ଼ି ସ୍ମାର୍ଟ କ୍ଲାସ୍ ରୁମ୍ 2ଟାକ ଫଙ୍କସନ୍ କରୁଛି। ଏବେ ବି ଆପଣମାନେ ଦେଖିପାରନ୍ତି ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲାମାନେ ବସିଛନ୍ତି ଏବଂ କ୍ଲାସ୍ ବି ଚାଲିଛି। ତେଣୁ ଆଉ ଯେଉଁ ଅଳ୍ପ କିଛି କାମ ରହିଯାଇଛି, ଖୁବ୍ ଶୀଘ୍ର ଏଇଟା ସରିଯିବ। ଏମାନେ ହେଡ଼ ସାର୍ ଆଉ ବ୍ଲକ୍ ଚେୟାରମ୍ୟାନ୍ ବିଡ଼ିଓ ମିଥ୍ୟା ରିପୋର୍ଟ ଦେଇଛନ୍ତି ଆମ ରାଜ୍ୟ ସରକାରଙ୍କୁ, ଯାହାଫଳରେ 5D ସଚିବ ବିକେ ପାଣ୍ଡିଆନ ସାର୍ଙ୍କ କଥାକୁ ଅପମାନନା କରିଛନ୍ତି। ଯଦି ପ୍ରକୃତରେ 5D ଦେଖୁଥିବେ ଏଇ ଇଏକୁ, ଯଦି 5D ପ୍ରକୃତରେ ଥବ ଓଡ଼ିଶାରେ ଲାଗୁ ହେଇକି କାର୍ଯ୍ୟକାରୀ ହେଉଥିବ, ତାହେଲେ ହେଡ଼ ସାର୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର, ଆଉ ବିଡ଼ିଓଙ୍କ ଉପରେ ଆଗ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସ୍କୁଲରେ କ୍ଲାସରୁମ୍ ନୁହେଁ ତଳିଆ କଥା, ବିକ୍ଷିପ୍ତ ହୋଇ ପଡ଼ିଛି ଭଙ୍ଗା ଚେୟାର ଟେବୁଲ, କେଉଁଠି ପ୍ଲାଷ୍ଟର ଉପରେ ତାଳି ପକାଯାଉଛି, ତାହା କେଉଁଠି ତଳେ ପଡ଼ୁଛି ଟାଇଲ୍। ପ୍ରଧାନ ଶିକ୍ଷକ କହୁଛନ୍ତି କାମ ଶୀଘ୍ର ସରିଯିବ, କିନ୍ତୁ ଦେଖିଲେ ସେଭଳି ଲାଗୁନାହିଁ। ସରକାରଙ୍କ କହିବା ଅନୁସାରେ ସ୍ମାର୍ଟ ସ୍କୁଲରେ ଡିଜିଟାଲ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଭଳି ଲାବ୍ରୋଟୋରୀ ରହିବ, କିନ୍ତୁ ଏମିତିକା ସ୍ମାର୍ଟ ସ୍କୁଲ ଦେଖିଲେ ପ୍ରଶ୍ନ ଆସୁଛି, ସଫଳ ହେବ ତ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ? ପୁରୀ କାକଟପୁର ସନ୍ତୋଷ ଜେନାଙ୍କ ସହ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।